କଟକର ମହାନଦୀ ପଠାରେ ଐତିହାସିକ ବାଲିଯାତ୍ରାର ଆୟୋଜନ ଉପରେ ପୁଣି ଏକ ଆଶଙ୍କା ସୃଷ୍ଟି ହୋଇଛି କାରଣ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଏହା ଉପରେ କଟକଣା ଜାରି କରିଛନ୍ତି। କାର୍ଯ୍ୟକ୍ରମ କରିବା ଲାଗି କମ୍ପିଟେଣ୍ଟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ଆବଶ୍ୟକ ବୋଲି ଟ୍ରିବ୍ୟୁନାଲ୍ ଦର୍ଶାଇଛନ୍ତି। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 3ରେ ହେବ। ପୂର୍ବରୁ ବାଲିଯାତ୍ରା ଷ୍ଟାଡିୟମ୍ ପାଖ ପଡ଼ିଆରେ ଆୟୋଜିତ ହେଉଥିବାବେଳେ କିଛି ବର୍ଷ ଧରି ନଦୀ ପଠାରେ ଯାତ୍ରା ଆୟୋଜନ କରାଯାଉଛି। କଟକ ଦେଇ ପ୍ରବାହିତ ଉଭୟ ମହାନଦୀ ଏବଂ କାଠଯୋଡ଼ି ନଦୀକୁ ଜବରଦଖଲ କରାଯାଇଥିବା ଆବେଦନକାରୀ ଦର୍ଶାଇଛନ୍ତି। ସେଠାରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଏପରିକି ମହାନଦୀ ପଠାରେ ହେଉଥିବା ବାଲିଯାତ୍ରା ଯୋଗୁଁ ଏଭଳି ସମସ୍ୟା ବଢ଼ିବାରେ ଲାଗିଛି ବୋଲି ଅଭିଯୋଗ କରିଥିଲେ ସାମାଜିକ କର୍ମୀ ବିଶ୍ୱଜିତ ମହାନ୍ତି। ସେଥିଲାଗି ପ୍ରଶାସନ ବିଶେଷକରି ଜଳସମ୍ପଦ ବିଭାଗ ତୁରନ୍ତ ପଦକ୍ଷେପ ନେବା ଜରୁରୀ। ତେବେ ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ କ୍ଲିୟରାନ୍ସ ପାଇବା ଜରୁରୀ ବୋଲି ଗ୍ରୀନ୍ ଟ୍ରିବ୍ୟୁନାଲ୍ କହିଥିବା ସୂଚନା ଦେଇଛନ୍ତି ଆବେଦନକାରୀଙ୍କ ଓକିଲ।